କାଶ୍ମୀର ଲ କଲେଜର ପାକିସ୍ତାନ ସମର୍ଥକ ପ୍ରିନ୍ସିପାଲ ହେଲା ବରଖାସ୍ତ, ଉଠାଉଥିଲା ଲକ୍ଷ ଲକ୍ଷ ଟଙ୍କାର ବେତନ, ରହିଛି ଆତଙ୍କବାଦୀମାନଙ୍କ ସହ ସମ୍ପର୍କ, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କରିଥିଲା ଅଶାଳୀନ ଟିପ୍ପଣୀ। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରସ୍ଥିତ କାଶ୍ମୀର ଲ କଲେଜର ପାକିସ୍ତାନକୁ ସମର୍ଥନ କରୁଥିବା ପ୍ରିନ୍ସିପାଲକୁ ଶେଷରେ ବରଖାସ୍ତ କରାଯାଇଛି। ବରଖାସ୍ତ ହୋଇଥିବା ଏହି ପ୍ରିନ୍ସିପାଲର ନାମ ହେଉଛି ଶେଖ୍ ସୌକତ। କଲେଜ ପରିଚାଳନା ସମିତି ନୂଆ ପ୍ରିନ୍ସିପାଲ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରିନ୍ସିପାଲ ଶେଖ୍ ସୌକତ ପାକିସ୍ତାନର ସମର୍ଥନକାରୀ ଭାବେ ଜଣାଶୁଣା। ସେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କୁ ଓ କାଶ୍ମୀରରେ କାମ କରୁଥିବା ବିଚ୍ଛିନ୍ନତାବାଦୀମାନଙ୍କର ସମର୍ଥନ କରି ତାଙ୍କର ଉତ୍ସାହ ବଢ଼ାଇ ଆସୁଥିଲା। 2016 ମସିହାରେ ସେ ପ୍ରଥମେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଥିଲା, ଯେତେବେଳେ ବିଚ୍ଛିନ୍ନତାବାଦୀ ନେତା ସୟେଦ ଅଲ୍ଲୀ ଶାହା ଗିଲାନୀ, ଅରୁନ୍ଧତୀ ରାୟ ଓ ଅନ୍ୟମାନଙ୍କ ସହ ଆଜାଦି ଓନ୍ଲି ୱେ ନାମକ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲା। ଦିଲ୍ଲୀର ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପରେ ତାର ଭାଷଣ ପାଇଁ ତା ଉପରେ ଦେଶଦ୍ରୋହର ଅଭିଯୋଗ ଆସିଥିଲା। ଦିଲ୍ଲୀ ପୁଲିସ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାରତ ବିରୋଧୀ ସ୍ଲୋଗାନ ଦିଆଯାଇଥିବା କାରଣରୁ ଏହାର ଆୟୋଜକ ଓ ବକ୍ତାମାନଙ୍କ ବିରୁଦ୍ଧରେ ଦେଶଦ୍ରୋହର ଧାରାମାନ ଲଗାଇଥିଲେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରିନ୍ସିପାଲ ସୌକତର ସନ୍ଦିଗ୍ଧ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବାକୁ କଲେଜ ପ୍ରଶାସନ ଏକ ଗୁପ୍ତ ଯାଞ୍ଚ ଆରମ୍ଭ କରିଥିଲେ। ସୌକତ କାଶ୍ମୀର ଉପତ୍ୟକାରେ ସକ୍ରିୟ ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀ ନେଟୱର୍କ ସହ ଅଣ୍ଡର କଭର ସମ୍ପର୍କ ରଖିଥିବା ନେଇ କଲେଜ ପ୍ରଶାସନର ସନ୍ଦେହ ରହିଥିଲା। ସୌକତକୁ ଏକ ମୋହରା ଭାବରେ ଭାରତ ବିରୁଦ୍ଧରେ ବ୍ୟବହାର କରାଯାଉଥିଲା। ବିଚ୍ଛିନ୍ନତାବାଦୀ ଓ ଆତଙ୍କବାଦୀମାନଙ୍କ ଦ୍ୱାରା ଜାମ୍ମୁ କାଶ୍ମୀର ସମ୍ପର୍କରେ ବିଷ ଓଗାଳିବା ଓ ଭାରତ ବିରୋଧୀ ମିଥ୍ୟା ଭାଷଣ ଦିଆ କରାଯାଉଥିଲା। ଭାରତ ସରକାର ଦେଉଥିବା ବେତନରେ ଚଳୁଥିବା ସୌକତ ନିଜ ଦେଶକୁ ହିଁ ଫମ୍ପା କରିବାରେ ଲାଗିଥିଲା। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ଶ୍ରୀନଗର ଗସ୍ତ କରିଥିଲେ। ସେତେବେଳେ ସୌକତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏକ ଅଶାଳୀନ ଲେଖା ଲେଖିଥିଲେ। ଏହା ପୂର୍ବରୁ ଜାମ୍ମୁ କାଶ୍ମୀର ପ୍ରଶାସନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ଓ ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ସମ୍ପର୍କ ଥିବା ସୂଚନା ମିଳିବା ପରେ ବିଭିନ୍ନ ବିଭାଗର 5 ଜଣ କର୍ମଚାରୀ ଓ ଅଧିକାରୀଙ୍କୁ ବରଖାସ୍ତ କରାଯାଇଥିଲା। ଏହାପରେ ଏହି ପ୍ରିନ୍ସିପାଲକୁ ବରଖାସ୍ତ କରାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।